ମୋ ପରି ହେଇଥିବେ। ଇଂଲିଶରେ କହିବା ମଷ୍ଟ ବି ଲାଇକ୍ ମି, ମଷ୍ଟ ବି ଲାଇକ୍ ମି। ମୋ ପରି ହେଇଥିବେ, ମଷ୍ଟ ବି ଲାଇକ୍ ମି। ସେମାନେ ଜଲ୍ଦି ଆସିଯିବେ। ଦେ ୱିଲ୍ କମ୍ ସୁନ୍, ଦେ ୱିଲ୍ କମ୍ ସୁନ୍। ସେମାନେ ଜଲ୍ଦି ଆସିଯିବେ। ଦେ ୱିଲ୍ କମ୍ ସୁନ୍। ସେ ଯିବାକୁ ମନା କଲା। ହି ରିଫ୍ୟୁଜ୍ ଟୁ ଗୋ, ହି ରିଫ୍ୟୁଜ୍ ଟୁ ଗୋ। ସେ ଯିବାକୁ ମନା କଲା। ସେ କାଲି ଟ୍ୟୁସନ୍ ଯିବ। ହି ୱିଲ୍ ଗୋ ଟୁ ଟ୍ୟୁସନ୍ସ ଟୁମୋରୋ, ହି ୱିଲ୍ ଗୋ ଟୁ ଟ୍ୟୁସନ୍ସ ଟୁମୋରୋ। ସେ କାଲି ଟ୍ୟୁସନ୍ ଯିବ। ଘରେ ସମସ୍ତେ ଅଛନ୍ତି। ଏଭ୍ରିୱାନ୍ ଇଜ୍ ଆଟ୍ ହୋମ୍, ଏଭ୍ରିୱାନ୍ ଇଜ୍ ଆଟ୍ ହୋମ୍। ଘରେ ସମସ୍ତେ ଅଛନ୍ତି। ମୋର ଯିବାକୁ ଥିଲା। ଆଇ ହ୍ୟାଡ୍ ଟୁ ଗୋ, ଆଇ ହ୍ୟାଡ୍ ଟୁ ଗୋ। ମୋର ଯିବାକୁ ଥିଲା। ଆଇ ହ୍ୟାଡ୍ ଟୁ ଗୋ। ମୁଁ ତାଙ୍କ ପରି ନୁହଁ। ଆଇ ଆମ୍ ନଟ୍ ଲାଇକ୍ ହିମ୍, ଆଇ ଆମ୍ ନଟ୍ ଲାଇକ୍ ହିମ୍। ମୁଁ ତାଙ୍କ ପରି ନୁହଁ। ମୋତେ ଯିବାକୁ ହେବ। ଆଇ ହ୍ୟାଭ୍ ଟୁ ଗୋ, ଆଇ ହ୍ୟାଭ୍ ଟୁ ଗୋ। ମୋତେ ଯିବାକୁ ହେବ। ଆଇ ହ୍ୟାଭ୍ ଟୁ ଗୋ। ସେ ମୋତେ କହିଦେଲା। ହି ଟୋଲ୍ଡ ମି, ହି ଟୋଲ୍ଡ ମି। ସେ ମୋତେ କହିଦେଲା। ହି ଟୋଲ୍ଡ ମି। କିଛି ଅସୁବିଧା ହେବ କି? ୱିଲ୍ ଦେୟାର୍ ବି ଏନି ପ୍ରୋବ୍ଲେମ୍ସ, ୱିଲ୍ ଦେୟାର୍ ବି ଏନି ପ୍ରୋବ୍ଲେମ୍ସ। କିଛି ଅସୁବିଧା ହେବ କି? ୱିଲ୍ ଦେୟାର୍ ବି ଏନି ପ୍ରୋବ୍ଲେମ୍ସ। ମୁଁ କାହିଁକି ଯିବି? ହ୍ୱାଇ ସୁଡ଼୍ ଆଇ ଗୋ, ହ୍ୱାଇ ସୁଡ଼୍ ଆଇ ଗୋ। ମୁଁ କାହିଁକି ଯିବି? ହ୍ୱାଇ ସୁଡ଼୍ ଆଇ ଗୋ। ମୁଁ କିଛି ଖାଇବି ନାହିଁ। ଆଇ ୱଣ୍ଟ ଇଟ୍ ଏନିଥିଙ୍ଗ, ଆଇ ୱଣ୍ଟ ଇଟ୍ ଏନିଥିଙ୍ଗ। ମୁଁ କିଛି ଖାଇବି ନାହିଁ। ମୋ ସହ ଏମିତି କାହିଁକି ହେଲା? ହ୍ୱାଇ ଡିଡ୍ ଦିସ୍ ହାପେନ୍ ଟୁ ମି, ହ୍ୱାଇ ଡିଡ୍ ଦିସ୍ ହାପେନ୍ ଟୁ ମି। ମୋ ସହ ଏମିତି କାହିଁକି ହେଲା? ତୁମର କ'ଣ ପାଇଁ? ହ୍ୱାଟ୍ ଆର୍ ୟୁ ଫର୍, ହ୍ୱାଟ୍ ଆର୍ ୟୁ ଫର୍। ତୁମର କ'ଣ ପାଇଁ? ହ୍ୱାଟ୍ ଆର୍ ୟୁ ଫର୍। ସେମାନେ ମଧ୍ୟ ମୋ ପରି। ଦେ ଆର୍ ଲାଇକ୍ ମି, ଦେ ଆର୍ ଲାଇକ୍ ମି। ସେମାନେ ମଧ୍ୟ ମୋ ପରି। ଦେ ଆର୍ ଲାଇକ୍ ମି। କାଲି ହେବାକୁ ଯାଉଛି। ଇଟ୍ସ ଗୋଇଂ ଟୁ ବି ଟୁମୋରୋ, ଇଟ୍ସ ଗୋଇଂ ଟୁ ବି ଟୁମୋରୋ। କାଲି ହେବାକୁ ଯାଉଛି। ତୁମେ ଜାଣିଛ ମୁଁ କେମିତିକା? ୟୁ ନୋ ହାଉ ଆଇ ଏମ୍, ୟୁ ନୋ ହାଉ ଆଇ ଏମ୍। ତୁମେ ଜାଣିଛ ମୁଁ କେମିତିକା? ସେ ମଧ୍ୟ ଭାରି ଚାଲାକ। ହି ଇଜ୍ ଅଲସୋ ଭେରି କ୍ଲେଭର୍, ହି ଇଜ୍ ଅଲସୋ ଭେରି କ୍ଲେଭର୍। ସେ ମଧ୍ୟ ଭାରି ଚାଲାକ। ହି ଇଜ୍ ଅଲସୋ ଭେରି କ୍ଲେଭର୍। ବେଶୀ କଥା କୁହନି। ଡୋଣ୍ଟ ସେ ଟୁ ମଚ୍, ଡୋଣ୍ଟ ସେ ଟୁ ମଚ୍। ବେଶୀ କଥା କୁହନି। ଡୋଣ୍ଟ ସେ ଟୁ ମଚ୍। ମୁଁ ଏମିତି କହିଦେଲି। ଆଇ ସେଡ୍ ସୋ, ଆଇ ସେଡ୍ ସୋ। ମୁଁ ଏମିତି କହିଦେଲି। ଆଇ ସେଡ୍ ସୋ। ମୁଁ ମଧ୍ୟ ଭଲ ଅଛି। ଆଇ ଏମ୍ ଅଲସୋ ଫାଇନ୍, ଆଇ ଏମ୍ ଅଲସୋ ଫାଇନ୍। ମୁଁ ମଧ୍ୟ ଭଲ ଅଛି। ସେ ଫେରି ଆସିବ। ହି ୱିଲ୍ କମ୍ ବ୍ୟାକ୍, ହି ୱିଲ୍ କମ୍ ବ୍ୟାକ୍। ସେ ଫେରି ଆସିବ। ହି ୱିଲ୍ କମ୍ ବ୍ୟାକ୍। ସେ ମୋତେ କହିଲେ। ହି ସେଡ୍ ଟୁ ମି, ହି ସେଡ୍ ଟୁ ମି। ସେ ମୋତେ କହିଲେ। ହି ସେଡ୍ ଟୁ ମି। ଏହା ବିଷୟରେ ଭାବ। ଥିଙ୍କ ଏବାଉଟ୍ ଇଟ୍, ଥିଙ୍କ ଏବାଉଟ୍ ଇଟ୍। ଏହା ବିଷୟରେ ଭାବ। ଥିଙ୍କ ଏବାଉଟ୍ ଇଟ୍। ଧୀରେ କୁହ। ସ୍ପିକ୍ ସ୍ଲୋଲି, ସ୍ପିକ୍ ସ୍ଲୋଲି। ଧୀରେ କୁହ। ସ୍ପିକ୍ ସ୍ଲୋଲି। ଟିକେ ଆରାମ ନେଇଯାଅ। ଟେକ୍ ସମ୍ ରେଷ୍ଟ, ଟେକ୍ ସମ୍ ରେଷ୍ଟ। ଟିକେ ଆରାମ ନେଇଯାଅ। ଟେକ୍ ସମ୍ ରେଷ୍ଟ। ସେ ଲୋକ ଜଣକ କିଏ? ହୁ ଇଜ୍ ଦ ମ୍ୟାନ୍, ହୁ ଇଜ୍ ଦ ମ୍ୟାନ୍। ସେ ଲୋକ ଜଣକ କିଏ? ହୁ ଇଜ୍ ଦ ମ୍ୟାନ୍। ସେଠାରେ କିଏ ଅଛି? ହୁ ଇଜ୍ ଦେୟାର୍, ହୁ ଇଜ୍ ଦେୟାର୍। ସେଠାରେ କିଏ ଅଛି? ହୁ ଇଜ୍ ଦେୟାର୍। ବେଳେବେଳେ ଏମିତି ହୁଏ। ସମଟାଇମ୍ସ ଇଟ୍ ହାପେନ୍ସ, ସମଟାଇମ୍ସ ଇଟ୍ ହାପେନ୍ସ। ବେଳେବେଳେ ଏମିତି ହୁଏ। କ'ଣ ଆଣିବି? ହ୍ୱାଟ୍ ଟୁ ବ୍ରିଙ୍ଗ, ହ୍ୱାଟ୍ ଟୁ ବ୍ରିଙ୍ଗ। କ'ଣ ଆଣିବି?
What to bring? କେହି ଜଣେ ଦେଖୁଛି। Someone is watching. Someone is watching. କେହି ଜଣେ ଦେଖୁଛି। ମୁଁ ଛୁଟିରେ ଅଛି। I am on vacation. I am on vacation. ମୁଁ ଛୁଟିରେ ଅଛି। ମୁଁ ଦେଖିପାରୁନି। I can't see. I can't see. ମୁଁ ଦେଖିପାରୁନି। I can't see. ଚିତ୍କାର କରନି। Don't shout. Don't shout. ଚିତ୍କାର କରନି। Don't shout. ରାସ୍ତା ବନ୍ଦ ଅଛି। The road is closed. The road is closed. ରାସ୍ତା ବନ୍ଦ ଅଛି। The road is closed. ମୁଁ ତୁମକୁ କହୁନି। I am not telling you. I am not telling you. ମୁଁ ତୁମକୁ କହୁନି। ସେ ଜାଣେ କି? Does she know? Does she know? ସେ ଜାଣେ କି? Does she know? ଟିକେ ବି ନୁହଁ। Not the least. Not the least. ଟିକେ ବି ନୁହଁ। Not the least. ଏକ ମାସ ପରେ। 1 month later. 1 month later. ଏକ ମାସ ପରେ। 1 month later. ମୁଁ ରାଜି ନୁହଁ। I don't agree. I don't agree. ମୁଁ ରାଜି ନୁହଁ। I don't agree. ମୁଁ ଟିକେ ବ୍ୟସ୍ତ ଅଛି। I am little busy. I am little busy. ମୁଁ ଟିକେ ବ୍ୟସ୍ତ ଅଛି। କ'ଣ ହେଲା? What happened? What happened? କ'ଣ ହେଲା? What happened? କିଏ କାନ୍ଦୁଛି? Who is crying? Who is crying? କିଏ କାନ୍ଦୁଛି? Who is crying? ମୋତେ ମେସେଜ୍ କର। Text me. Text me. ମୋତେ ମେସେଜ୍ କର। Text me. ଚାଲ ଏବେ ଯିବା। Let's go now. Let's go now. ଚାଲ ଏବେ ଯିବା। ଘରକୁ ଫେରିଯାଅ। Go back home. Go back home. ଘରକୁ ଫେରିଯାଅ। Go back home. କାହା ସହିତ? With whom? With whom? କାହା ସହିତ? With whom? ପଛକୁ ବସ। Sit back. Sit back. ପଛକୁ ବସ। Sit back. ମୁଁ ତୁମଠାରୁ ଶୁଣିଛି। I hear from you. I hear from you. ମୁଁ ତୁମଠାରୁ ଶୁଣିଛି। I hear from you. ନିଜକୁ ବ୍ୟସ୍ତ ରଖ। Keep yourself busy. Keep yourself busy. ନିଜକୁ ବ୍ୟସ୍ତ ରଖ। Keep yourself busy. ରାତିରେ ଆସ। Come at night. Come at night. ରାତିରେ ଆସ। Come at night. କେବଳ ଥରେ। Just once. Just once. କେବଳ ଥରେ। Just once. ସେ ମୋ ପାଖରେ। He is next to me. He is next to me. ସେ ମୋ ପାଖରେ। He is next to me. ଭୟ କର ନାହିଁ। Don't be afraid. Don't be afraid. ଭୟ କର ନାହିଁ। Don't be afraid. ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଥ୍ୟାଙ୍କ ୟୁ।